रोषे करूचु आम पाखे तो अखा एमती भिजेक रखिनु हठात एमती करेरी निया लगिगला करेरी निया लगिला ठीक अच्छे आपन किए कहले हठात आउजी पड़े ଆପଣ ଅଖାଟା କ'ଣ ସେ ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ତାପରେ ମୁଁ ବି କହୁଛି ସେଫ୍ଟି ପ୍ରିକସନ୍ ନେବେ ସବୁବେଳେ ପାଖରେ ରଖିବେ ନଚେତ ଆପଣଙ୍କ ପାଖରେ ଯେକୌଣସି ବି ଅବସ୍ଥା ଥାଉ କଟନ ବସ୍ତ୍ର ସେଟା ଟିକେ ଆଉ ଆପଣଙ୍କର ଟେରିକଟନ ହେବନି ତାକୁ ସାଙ୍ଗେ ସାଙ୍ଗେ ଓଦା କରିବେ ପାଣି ତ ଥିବ ପାଖରେ ନା ଇଏ ତ ଜଳୁଛି ଜଳୁ କିଛି ଅସୁବିଧା ନାହିଁ ଆପଣ ତାକୁ ଲିଭେଇବାର ଅଛି ତେଣୁ ଆପଣ ଆସିବେ ଆରାମସେ ଆପଣ ତରବରି ହେବେ କି ପ୍ୟାନିକ୍ କରିବା ଦରକାର ନାହିଁ ଆପଣ ଭୟଭୀତ ହେବେ ଆପଣ ଜାଣିଛନ୍ତି ମୁଁ ସେ ନିଆଁକୁ ଅଲରେଡି ଆୟତ କରିଦେବି ଟିକେ ସମୟ ଲାଗି ବାସ୍ ଅଳ୍ପ ସମୟ ଭିତରେ ଆପଣ ସେଟାକୁ ତାକୁ ଲିଭେଇ ଦିଅନ୍ତୁ କିଛି ଅସୁବିଧା ନାହିଁ ଆପଣ ତରବରି ହେଇକି ଇଆଡ଼େ ଦୌଡ଼ିଯିବା ସିଆଡ଼େ ଦୌଡ଼ିଯିବା ତାକୁ ଡାକିଦେବା ତାକୁ ଡାକିଦେବା ଆଳୁ ସେ ଲିଭେଇ ଦେଇପାରିବେ ନହେଲେ ଛୋଟ ପିଲାମାନେ ଆହୁଳି ଖାଇଯିବେ ଆପଣମାନେ ଜଣା ବି ତ ଛୋଟ ପିଲା ରହୁଛେ ନା ଆପଣ ଧରିବା ଟେକ୍ନିକଟା ଜାଣିଥାନ୍ତୁ ଏ ବସ୍ତ୍ରଟା ଆପଣଙ୍କୁ କଭର କରିକି ରହିବ ତାପରେ ନିଆଁ ପାଖକୁ ଯିବେ ଯେଟା ଧର ଜଣ ଥାଉ ବୁଝିପାରିଲେ ହେଲା ଆପଣଙ୍କର ଲୁଗା ସେଟ୍ ବଡି ସେଟ୍ ତାପରେ ଦେନ୍ ଆପଣଙ୍କର ଦେଖିବେ କ'ଣ ନା ପୁଣି ଡିରେକ୍ସନ୍ ଦେଖନ୍ତୁ ପବନର ଡିରେକ୍ସନ୍ଟା ଦେଖିବେ କୁଆଡ଼କୁ ପବନଟା ଯାଉଛି ଧର ଏ ନିଆଁଟା ଆପଣଙ୍କ ଆଡ଼କୁ ଆଉଛି ଆପଣ ବୁଲିଯିବେ ଏମିତି ବୁଲିଯିବେ ବର୍ତ୍ତମାନ କନଷ୍ଟାଣ୍ଟ ଜଳୁଛି ଆପଣ ପକାନ୍ତୁ କିଛି ଅସୁବିଧା ନାହିଁ ପକାନ୍ତୁ କାମ ତାହେଲେ ଆପଣମାନେ ତାପରେ ଏଲ୍ପିଜି ଉପରକୁ ଯିବା